ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 14 ତାରିଖ ମଙ୍ଗଳବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର ୱାନ୍, ଯୁକ୍ତ ଦୁଇ ପରୀକ୍ଷାରେ ଆସିପାରେ ନୂଆ ସଂସ୍କାର। ପ୍ରଥମ ବର୍ଷରେ ଫେଲ୍ ହେଲେ ଫେଲ୍। ଗଣଶିକ୍ଷା ବିଭାଗ ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଛି। ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ପାସ୍ କଲେ ଯାଇ ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ଯାଇପାରିବେ, ଆଉ ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। ରାଜ୍ୟର ସମସ୍ତ କଲେଜକୁ ଚିଠି ଲେଖି ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବ। ଏଭଳି ହେଲେ ଚଳିତ ବର୍ଷରୁ ଲାଗୁ ହୋଇଯିବ ନୂଆ ନିୟମ। ନମ୍ବର ଟୁ, ମକର ସଂକ୍ରାନ୍ତି ପାଇଁ ଛୁଟି ଘୋଷଣା କଲେ ସରକାର। ଆସନ୍ତା ବୁଧବାର ଦିନ ପାଳନ କରାଯାଉଥିବା ମକର ସଂକ୍ରାନ୍ତି ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ୍ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଛୁଟି ପାଇଁ ଅନୁମତି ଦେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର ଥ୍ରୀ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏନ୍ପିଆର୍ ଲାଗୁ ନ କରିବାକୁ ବିରୋଧୀଙ୍କ ଆହ୍ୱାନ। ବିବାଦୀୟ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିବା ପାଇଁ କଂଗ୍ରେସ ନେତୃତ୍ୱରେ 20 ବିରୋଧ ଦଳ ସୋମବାର ବୈଠକ କରିଛନ୍ତି। ବୈଠକ ପରେ ବିରୋଧୀ ଦଳ ପକ୍ଷରୁ ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବାକୁ ଥିବା ଏନ୍ପିଆର୍କୁ ବିରୋଧ କରିବା ପାଇଁ ନିବେଦନ କରିଛନ୍ତି। ବିରୋଧୀଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏନ୍ଆର୍ସି ଲାଗୁ କରିବାକୁ ଚାହୁଁନାହାନ୍ତି, ସେମାନେ ଏନ୍ପିଆର୍କୁ ମଧ୍ୟ ନିଜ ରାଜ୍ୟରେ ଲାଗୁ କରନ୍ତୁ ନାହିଁ। କାରଣ ଏନ୍ପିଆର୍ ହେଉଛି ଏନ୍ଆର୍ସିର ପ୍ରଥମ ସୋପାନ। ତେଣୁ ଯେଉଁ ରାଜ୍ୟଗୁଡ଼ିକ ଏନ୍ପିଆର୍ ଲାଗୁ କରିବାକୁ ଚାହୁଁଛନ୍ତି, ସେମାନେ ପରୋକ୍ଷରେ ଏନ୍ଆର୍ସି ଲାଗୁ କରିବାକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର ଫୋର୍, ପୁଲିସ ଗୁଳିରେ ଆତଙ୍କୀ ନିହତ, ଏନ୍କାଉଣ୍ଟର ଜାରି। ଜମ୍ମୁ କାଶ୍ମୀରର ବୁଡ୍ଗାମ୍ରେ ସୋମବାର ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି, ଆଉ କିଛି ଆତଙ୍କବାଦୀ ସେଠାରେ ଲୁଚି ରହିଥିବାରୁ ଗୁଳି ବିନିମୟ ଜାରି ରହିଛି। ବୁଡ୍ଗାମ୍ରେ ଥିବା ଏକ ଆବାସିକ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସ୍ଥଳସେନା, ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀରର ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଦେଖିବା କ୍ଷଣି ଗୁଳିମାଡ଼ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଏବେ ସର୍ଚ୍ଚ ଅପରେସନ୍ ଜାରି ରହିଥିବାରୁ ସେନା ପକ୍ଷରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦିଆଯାଇ ନାହିଁ। ନମ୍ବର ଫାଇଭ୍, ଆତଙ୍କବାଦୀଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ ଗିରଫ ଡିଏସ୍ପି। ଜମ୍ମୁ କାଶ୍ମୀରର ପୁଲିସ ଅଫିସର ଦିବିନ୍ଦର ସିଂହ ଶ୍ରୀନଗରଠାରେ ଥିବା ନିଜ ଘର ମଧ୍ୟରେ ହିଜବୁଲ ମୁଜାହିଦ୍ଦିନର ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିଲେ। ଶନିବାର ଡିଏସ୍ପି ଦବିନ୍ଦରଙ୍କ ସହ ତିନି ଜଣ ଆତଙ୍କବାଦୀଙ୍କୁ ପୁଲିସ ଗିରଫ କରିଥିଲା। ସୋମବାର ଜେରା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗିରଫ ପରେ ଦବିନ୍ଦର ଘରେ ଚଢ଼ଉ କରାଯାଇଥିଲା। ସେଠାରୁ ଗୋଟିଏ AK-47 ଓ 2 ପିସ୍ତଲ ଜବତ ହୋଇଛି। ଶନିବାର ସେ ହାର୍ଡକୋର୍ର ଆତଙ୍କବାଦୀଙ୍କୁ କାଶ୍ମୀର ବାହାରକୁ ନେଉଥିଲେ, ହେଲେ ଜମ୍ମୁ କାଶ୍ମୀର ଶ୍ରୀନଗର ଜାତୀୟ ରାଜପଥରୁ ପୁଲିସ ଆତଙ୍କବାଦୀଙ୍କ ସହ ତାଙ୍କୁ ଗିରଫ କରିଥିଲା। ତଦନ୍ତ ବେଳେ ଶ୍ରୀନଗରର ବାଦାମୀ ବାଗ କ୍ୟାଣ୍ଟନମେଣ୍ଟ ସ୍ଥିତ ଘରେ ଅସ୍ତ୍ରଶସ୍ତ୍ର ସହ ଆତଙ୍କବାଦୀଙ୍କୁ ଦବିନ୍ଦର ଆଶ୍ରୟ ଦେଇଥିଲେ ବୋଲି ଜଣାପଡ଼ିଛି। ନମ୍ବର ସିକ୍ସ, ଆସନ୍ତା ସପ୍ତାହରେ ନଡ୍ଡା ନେବେ ବିଜେପି ଅଧ୍ୟକ୍ଷ ଦାୟିତ୍ୱ। ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଆସନ୍ତା ସପ୍ତାହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଇପାରନ୍ତି ବୋଲି ସୋମବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମିଳିଥିବା ସୂଚନା ଅନୁଯାୟୀ ନୂଆ ଅଧ୍ୟକ୍ଷ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ସୂଚୀ ଘୋଷଣା ହେବ। ନଡ୍ଡା ଏଥିରେ ନିର୍ବିବାଦୀୟ ଭାବେ ବିଜୟୀ ହେବେ ବୋଲି ଏହି ସୂତ୍ର ଦମ୍ଭକ୍ତି ପ୍ରକାଶ କରିଛନ୍ତି। ଜାନୁଆରୀ 20 ଏନେଇ ପ୍ରାଥମିକ ଘୋଷଣା ହେବାର ଅଛି। ଗତବର୍ଷ ବିଜେପି ଲୋକସଭାରେ ବୃହତ ବିଜୟ ହାସଲ କରିବା ପରେ ଦଳର ବର୍ତ୍ତମାନର ଅଧ୍ୟକ୍ଷ ସ୍ୱରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ନମ୍ବର ସେଭେନ୍, ଡିସେମ୍ବରରେ 7.35%କୁ ବଢ଼ିଲା ମୁଦ୍ରାସ୍ଫୀତି। ଚିନ୍ତା ବଢ଼ାଉଛି ପରିବା ଦର। 2019 ଡିସେମ୍ବର ମାସରେ ମୁଦ୍ରାସ୍ଫୀତି 7.35%କୁ ବୃଦ୍ଧି ପାଇଛି। ଗତମାସ ତୁଳନାରେ ଏକାସାଥିରେ 5.54% ବୃଦ୍ଧି ପାଇଛି। ଆର୍ବିଆଇର ଅପର ଲିମିଟ୍ ଟାର୍ଗେଟ୍କୁ ଅତିକ୍ରମ କରି ଏପରି ସ୍ଥିତି ଉପୁଜୁଛି। 2014 ଜୁଲାଇ ପରଠାରୁ ଏହା ସର୍ବାଧିକ ମୁଦ୍ରାସ୍ଫୀତି। ସେତେବେଳେ ମୁଦ୍ରାସ୍ଫୀତି 7.39%ରେ ପହଞ୍ଚିଥିଲା। ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ମାନ୍ଦା ରହିଥିବାରୁ ଏବେ ଏହା ବୋଝ ଉପରେ ନଳିତ ବିଡ଼ା ପରି ହୋଇଛି। ଏନ୍ଏସ୍ଓ ଜାରି କରିଥିବା ଖାଉଟି ଦର ମୁଦ୍ରାସ୍ଫୀତି ସିପିଆଇ ବା ଖୁଚୁରା ମୁଦ୍ରାସ୍ଫୀତି ଦର୍ଶାଇଛି। ନଭେମ୍ବର ମାସଠାରୁ ମୁଦ୍ରାସ୍ଫୀତି ପ୍ରବଳ ବଢ଼ିଯାଇଛି। ଏହା 40 ସର୍ବାଧିକ ବୋଲି ଜଣାପଡ଼ିଛି। ନମ୍ବର 8, ପୁଲିସ ଉପରେ କ୍ଷୁବ୍ଧ ହେଲା ସଂସଦୀୟ ପ୍ୟାନେଲ। ଡିସେମ୍ବର 15 ଦିଲ୍ଲୀ ପୁଲିସ ଜମିଆ ମଲିଆ ଇସ୍ଲାମିଆ ବିଶ୍ୱବିଦ୍ୟାଳୟରେ କରିଥିବା ଆକ୍ରମଣକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଂସଦୀୟ ପ୍ୟାନେଲ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏଥିସହ ଜେଏନ୍ୟୁ ହିଂସା ଘଟଣାରେ ପୁଲିସର ପକ୍ଷପାତିତାକୁ ମଧ୍ୟ ପ୍ୟାନେଲ ନାପସନ୍ଦ କରିଛି। ପୁଲିସ ସିଏ ବିରୋଧରେ ବିକ୍ଷୋଭ କରୁଥିବା ଜମିଆ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ମଧ୍ୟରେ ପ୍ରବେଶ କରି ଗାଈ ଗୋରୁଙ୍କ ଭଳି ମାଡ଼ ମାରିଥିଲା। ସଂସଦୀୟ ପ୍ୟାନେଲ ସୋମବାର ଦିଲ୍ଲୀ ପୁଲିସ କହିଛି ଯେ ଦିଲ୍ଲୀ ପୁଲିସ ଆନ୍ଦୋଳନକାରୀ ଓ ଛାତ୍ରଛାତ୍ରୀଙ୍କୁ ହଇରାଣ କରିବା ବନ୍ଦ କରୁ। ଆପଣ ଯେତେବେଳେ କେଉଁଠି ଆନ୍ଦୋଳନ ହେବ ବୋଲି ଖବର ପାଉଛନ୍ତି, ସେଠାରେ 144 ଧାରା ଲଗାଇ ଦେଉଛନ୍ତି। ଏହାପରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀ ଓ
ଲୋକଙ୍କ ମଧ୍ୟରେ ଲାଠିଚାର୍ଜ କରୁଛନ୍ତି। ପିଲାଙ୍କୁ ଗୁଣ୍ଡାଙ୍କ ଭଳି ବ୍ୟବହାର କରନ୍ତୁ ନାହିଁ, ଯୁବଗୋଷ୍ଠୀଙ୍କୁ ନିଜ ପିଲାଙ୍କ ଭଳି ବ୍ୟବହାର କରନ୍ତୁ, ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ନମ୍ବର 9 ପିଓକେ ଆମର ଥିଲା ଓ ରହିବ କହିଲେ ଆଜମେର ଦରଘା। ପିଓକେ ଉପରେ ଆର୍ମି ମୁଖ୍ୟ ଏମ୍ ନରୱାଣେ ଦେଇଥିବା ମନ୍ତବ୍ୟକୁ ସ୍ୱାଗତ କରିଛନ୍ତି ଆଜମେର ସରିଫ ଦରଘା ଦିୱାନ ସୟଦ ଜାଇନୁଲ ଆବିଦିନ ଅଲ୍ଲୀ ଖାନ। ଏଥିସହ ସେ ଭାରତ ସରକାରଙ୍କୁ ତୁରନ୍ତ ପିଓକେ ଦାଖଲ ପାଇଁ ସ୍ଥଳସେନାକୁ ଅନୁମତି ଦିଅନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି। ଆର୍ମି ପକ୍ଷରୁ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ଭାରତରେ ମିଶାଇବା ପାଇଁ ଯାହା ବି ଯୋଜନା କରାଯାଇଛି ସେସବୁ ଠିକ୍ ବୋଲି ସେ କହିଛନ୍ତି। ଏକ ଭିଡ଼ିଓ ଜରିଆରେ ଖାନ ଏଭଳି ନିବେଦନ କରିଛନ୍ତି। ଏହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି ସବୁ ଧର୍ମ ଓ ଜାତିର ଲୋକ ଭାରତୀୟ ସେନାବାହିନୀ ସହ ରହିଛନ୍ତି। ପିଓକେ ସର୍ବଦା ଭାରତର ଅଂଶ ହୋଇ ରହିଛି। ନମ୍ବର 10 ମୋଦିଙ୍କ ଉପରେ ବଢ଼ିଲା ପିଓକେ ଦାଖଲ ଚାପ, ଚ୍ୟାଲେଞ୍ଜ ଦେଲା ଶିବସେନା। ପାକିସ୍ତାନ ଅଧିକୃତ କାଶ୍ମୀର ଦାଖଲ ପାଇଁ ସେନାର ଯବାନମାନେ ପ୍ରସ୍ତୁତ ରହିଛି, କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା ବୋଲି ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ ଦେବା ପରେ ଶିବସେନା ସୋମବାର ମୋଦି ସରକାରଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ ଉପସ୍ଥାପନ କରିଛି। ଶିବସେନାର ମୁଖପାତ୍ର ସାମ୍ନାରେ ସୋମବାର କୁହାଯାଇଛି ଯେ କେନ୍ଦ୍ର ସରକାର ତୁକୁଡ଼େ ତୁକୁଡ଼େ ଗ୍ୟାଙ୍ଗ ଉପରେ ଏବେ ମନ୍ତବ୍ୟ ଦେବା ବନ୍ଦ କରନ୍ତୁ। ଏହା ବଦଳରେ କେନ୍ଦ୍ର ସରକାର ଭାରତୀୟ ସ୍ଥଳସେନାକୁ ଭାରତର ଗୋଟିଏ ମ୍ୟାପ୍ ଦିଅନ୍ତୁ ଓ ଆର୍ମି ମୁଖ୍ୟଙ୍କୁ ପିଓକେ ଦାଖଲ କରିବାକୁ ଅନୁମତି ଦିଅନ୍ତୁ। ଯଦି ସରକାର ପ୍ରକୃତ ତୁକୁଡ଼େ ତୁକୁଡ଼େ ଗ୍ୟାଙ୍ଗର ମୂଳପୋଛ କରିବାକୁ ଚାହୁଁଛନ୍ତି ତାହେଲେ ଏଭଳି ବ୍ୟବସ୍ଥାକୁ ସ୍ଥଳସେନା ମୁଖ୍ୟ କୌଣସି ଭୁଲ କଥା କହିନାହାନ୍ତି। ନମ୍ବର 11 ବେଲୁର ମଠରେ ସିଏଏ ଭାଷଣ ପାଇଁ ଅଡୁଆରେ ମୋଦି। ବେଲୁର ମଠଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଭାଷଣକୁ ନେଇ ସୋମବାରରେ ରାମକୃଷ୍ଣ ମିଶନ ସଦସ୍ୟମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ରାମକୃଷ୍ଣ ମିଶନ ମୁଖ୍ୟାଳୟ ବେଲୁର ମଠ ଏକ ଅଣରାଜନୈତିକ ପ୍ଲାଟଫର୍ମ ହୋଇଥିବାରୁ ଏହା ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ମୋଦି ବେଲୁର ମଠଠାରେ ଏକତ୍ରିତ ଲୋକଙ୍କୁ ସିଏଏ ବାବଦରେ ଭାଷଣ ଦେବାର ଗୋଟିଏ ଦିନ ପରେ ରାମକୃଷ୍ଣ ମିଶନ ସଦସ୍ୟ ଗୌତମ ରାଏ କହିଛନ୍ତି ଅଣରାଜନୈତିକ ସଂଗଠନ ରାମକୃଷ୍ଣ ମିଶନ ପ୍ଲାଟଫର୍ମରୁ ବିବାଦୀୟ ରାଜନୀତି ବାର୍ତ୍ତା ଆମକୁ ଆଘାତ ଦେଇଛି। ନମ୍ବର 12 ସିଏଏ ପାଇଁ ୟୁପିରେ ଚିହ୍ନଟ ହୋଇଛନ୍ତି 32,000। ନୂଆ ନାଗରିକତା ଆଇନ ଅନୁଯାୟୀ ନାଗରିକତା ପ୍ରଦାନ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 32,000 ଜଣ ଲୋକଙ୍କୁ ନାଗରିକତା ଦେବା ପାଇଁ ଚିହ୍ନଟ ସରିଛି। ରାଜ୍ୟର 21 ଜିଲ୍ଲାରେ ଏହି ଚିହ୍ନଟ କରାଯାଇଛି, କିନ୍ତୁ କେଉଁ ପ୍ରକ୍ରିୟାରେ ଚିହ୍ନଟ କରାଯାଇଛି ତାହା ଏଯାଏଁ ଜଣାପଡ଼ିନାହିଁ। ବିବାଦୀୟ ନାଗରିକତା ସଂଶୋଧନ ଆଇନ ଗତ 3 ଦିନ ତଳେ ଗେଜେଟ୍ ନୋଟିଫିକେସନ୍ ଜରିଆରେ ଲାଗୁ କରାଯାଇଛି, କିନ୍ତୁ ଏଯାଏଁ ରୁଲ୍ ଫ୍ରେମ୍ ହୋଇନି। ତେବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଶ୍ରୀକାନ୍ତ ଶର୍ମା କହିଛନ୍ତି ଆମେ ଏତେ ଜଲ୍ଦିରେ ନାହୁଁ, ଆମେ କେବଳ ଆରମ୍ଭ କରିଛୁ। ଏ ଆଇନ ନେଇ ବିଜ୍ଞପ୍ତି ଜାରି ହେବା ସହ ଆମକୁ ଆଗକୁ ବଢ଼ିବାର ଅଛି। ନମ୍ବର 13 ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ, କଂଗ୍ରେସ ଓ ଏନ୍ସିପିକୁ ସତର୍କ କରାଇଲେ ପୂର୍ବତନ ସାଂସଦ। କଂଗ୍ରେସର ପୂର୍ବତନ ମହାରାଷ୍ଟ୍ର ସାଂସଦ ଯଶୱନ୍ତ ରାଓ ଗଡ଼ଖା ସୋମବାର ନିଜ ଦଳ ଓ ଏନ୍ସିପି ପାଇଁ ଆଗୁଆ ସତର୍କ ସୂଚନା ଜାରି କରିଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସ, ଏନ୍ସିପି ଓ ଶିବସେନା ମିଳିତ ଭାବେ ସରକାର ଗଠନ କରିଛନ୍ତି। ତିନି ଦଳ ମଧ୍ୟରେ ଆଦର୍ଶଗତ ଭେଦଭାବ ଥିବାରୁ କେଉଁ ମୁହୂର୍ତ୍ତରେ ସରକାର ଭାଙ୍ଗିବାର ଆଶଙ୍କା ରହିଥିବା ରାଜନୈତିକ ପଣ୍ଡିତମାନେ କହିଛନ୍ତି। ସୋମବାର ଯଶୱନ୍ତ ରାଏ କହିଛନ୍ତି ସରକାର ସାମିଲ ଥିବା ତିନି ଦଳ ଠିକ୍ ଭାବେ ପରସ୍ପରକୁ ବ୍ୟବହାର କରନ୍ତୁ, ନଚେତ ଉଦ୍ଧବ ଠାକରେ ଯେଉଁଭଳି ଲୋକ ସେ ଯେକୌଣସି ମୁହୂର୍ତ୍ତରେ ବି ଇସ୍ତଫା ଦେଇଦେବେ। ଉଦ୍ଧବ ଜଣେ ନିୟମିତ ରାଜନେତା ନୁହନ୍ତି, ଜଣେ ଆର୍ଟିଷ୍ଟ ଭଳି ମାନସିକତା ତାଙ୍କର ରହିଛି। ତେଣୁ ମହାବିକାଶ ଅଘାଡ଼ିରେ ଥିବା ସଦସ୍ୟମାନେ ବିଭାଗ ବଣ୍ଟନ ମନ୍ତ୍ରୀ ହେବା ପାଇଁ ଜିଦ୍ କରନ୍ତୁ ନାହିଁ। ନମ୍ବର 14 ସବୁଠୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ ମହାକାଶକୁ ପଠାଇବ ଇସ୍ରୋ, ବୃଦ୍ଧି ପାଇବ ଇଣ୍ଟରନେଟ୍ର ବେଗ। ଆସନ୍ତା January 17 ଦେଶର ସବୁଠୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହକୁ ଇସ୍ରୋ ପ୍ରେରଣ କରିବ। ଏହି ଉପଗ୍ରହ ଦ୍ୱାରା ଦେଶର ସଞ୍ଚାର ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇଯିବ, ଏପରିକି ଏହା ସାହାଯ୍ୟରେ ଦେଶରେ ନୂଆ ଇଣ୍ଟରନେଟ୍ ଟେକ୍ନୋଲୋଜି ଆସିବା ନେଇ ବାଟ ଫିଟିଯିବ। ଯେଉଁ ସ୍ଥାନକୁ ଏଯାଏଁ ମୋବାଇଲ୍ ସେବା ପହଞ୍ଚି ପାରିନାହିଁ ସେଠାକୁ ମଧ୍ୟ ବେଶ୍ ସହଜରେ ମୋବାଇଲ୍ ନେଟୱାର୍କ ପହଞ୍ଚି ପାରିବ। January 17 2:35 ସମୟରେ ଇସ୍ରୋ ପକ୍ଷରୁ GSAT-30 ଉପଗ୍ରହ ଛଡ଼ାଯିବ। ଏହା ପୂର୍ବରୁ ଥିବା ଇନ୍ସାଟ୍ ଉପଗ୍ରହ ସ୍ଥାନରେ କାମ କରିବ। ନମ୍ବର 15 ଗିରଫ 3 ISIS ଆତଙ୍କବାଦୀ ହିନ୍ଦୁ ନେତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିବା ସହିତ ସେମାନଙ୍କର ଏକ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି। ଦିଲ୍ଲୀରୁ ଗିରଫ ହୋଇଥିବା ISIS-ର 3 ଜଣ ଆତଙ୍କବାଦୀ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଏମାନଙ୍କଠାରୁ ପୋଲିସ ବନ୍ଧୁକ ସହିତ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗିରଫ ହୋଇଥିବା 3 ଜଣ ଆତଙ୍କବାଦୀଙ୍କୁ ପଚରା ଉଚରା ସମୟରେ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଥିଲା।
ନାଗରିକତା ସଂଶୋଧନ ଆଇନକୁ ନେଇ ହୋଇଥିବା ହିଂସାରେ ପୁଲିସର କାର୍ଯ୍ୟାନୁଷ୍ଠାନ ପ୍ରତିଶୋଧ ନେବା ସହିତ ଦିଲ୍ଲୀ ଉତ୍ତରପ୍ରଦେଶ ଓ ଗୁଜରାଟ ପୁଲିସ କର୍ମୀଙ୍କ ହତ୍ୟା ଏମାନଙ୍କର ଲକ୍ଷ୍ୟ ରହିଥିଲା। ନମ୍ବର 16 ଫିଲିପାଇନ୍ସର ରାଜଧାନୀରେ ପାଉଁଶ ଉଦ୍ଗାରିଲା ଅଗ୍ନେୟଗିରି 172 ବିମାନ ଉଡ଼ାଣ ବାତିଲ। ରବିବାର ଦିନ ଫିଲିପାଇନ୍ସର ରାଜଧାନୀ ମାନିଲା ନିକଟରେ ତାଲ ନାମକ ଏକ ଆଗ୍ନେୟଗିରିରେ ବିପୁଳ ପରିମାଣର ପାଉଁଶ ଉଦ୍ଗାରି ପକାଇବାରୁ ଅନେକ ବିମାନ ବାତିଲ ହେବା ସହ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରଖାଯାଇଥିଲା। ଉଦ୍ଗିରଣ ହୋଇଥିବା ପାଉଁଶ ସବୁ ସମଗ୍ର ରାଜଧାନୀକୁ ଆଚ୍ଛାଦନ କରି ପକାଇବାରୁ ଆଗ୍ନେୟଗିରିକୁ ବିସ୍ଫୋରଣ ଜନିତ ଗଳିତ ଧାତୁ ନିର୍ଗତ ହୋଇପାରେ ବୋଲି ସରକାର କର୍ତ୍ତୃପକ୍ଷମାନେ ସତର୍କ କରାଇ ଦେଇଥିଲେ। ହଠାତ୍ ତାଲ ଆଗ୍ନେୟଗିରିରୁ ଆକାଶକୁ ପ୍ରାୟ 15 କିଲୋମିଟର ଉଚ୍ଚ ପାଉଁଶ ଓ ବାମ୍ଫର ଗୋଟେ ସ୍ତମ୍ଭ ଉଠିବାରୁ ହଜାର ହଜାର ଲୋକଙ୍କୁ ସେ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଥିଲା। ଅଗ୍ନେୟଗିରିରୁ ନିର୍ଗତ ଧୂଆଁ କୁଣ୍ଡଳୀ ମଧ୍ୟରେ ବିଜୁଳି ଝଟକିବା ସହ ଭୂଇଁ ଦୁଲିକି ଯାଇଥିଲା। ଆକାଶରେ ପାଉଁଶ ଉଡ଼ିଥିବାରୁ ରବିବାର ଦିନ 172 ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ନମ୍ବର 17 ସାଧାରଣ ବୀମା କମ୍ପାନୀକୁ ମିଳିପାରେ ପୁଞ୍ଜି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗାମୀ ବଜେଟ୍ରେ ସାଧାରଣ ବୀମା କମ୍ପାନୀଗୁଡ଼ିକ ଲାଗି ଦ୍ୱିତୀୟ ପର୍ଯ୍ୟାୟ ପୁଞ୍ଜି ଘୋଷଣା କରିପାରନ୍ତି। କମ୍ପାନୀଗୁଡ଼ିକର ଆର୍ଥିକ ଉନ୍ନତି ଆଣିବା ଲାଗି ସରକାର ଏଭଳି ପଦକ୍ଷେପ ଘୋଷଣା କରିବାକୁ ସମ୍ଭାବନା ରହିଛି। ବଜେଟ୍ 2019-20ରେ ସରକାର ନ୍ୟାସନାଲ ଇନ୍ସୁରାନ୍ସ ଓରିଏଣ୍ଟାଲ ଇନ୍ସୁରାନ୍ସ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ବୀମା କମ୍ପାନୀକୁ ସରକାର ବଜେଟ୍ରେ 2500 କୋଟି ଟଙ୍କା ପୁଞ୍ଜି ପ୍ରଦାନ କରିଥିଲେ। ନମ୍ବର 18 4.7 ଲକ୍ଷ କୋଟି ଟଙ୍କାର କୃଷି ଋଣ ଛାଡ଼। ଗତ ଏକ ଦଶନ୍ଧି ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟ 4.7 ଲକ୍ଷ କୋଟି ଟଙ୍କାର କୃଷି ଋଣ ଛାଡ଼ କରିଛନ୍ତି। ଏହା ଶିଳ୍ପ ସ୍ତରର ମୋଟ ଅନାଦେୟ ଋଣର ପ୍ରାୟ 82% ବୋଲି ଏକ ରିପୋର୍ଟରେ କୁହାଯାଇଛି। 2018-19 ଆର୍ଥିକ ବର୍ଷରେ କୃଷିକ୍ଷେତ୍ର ଋଣର ଏନ୍ପିଏ 12.4% ବଢ଼ି 1.1 ଲକ୍ଷ କୋଟି ଟଙ୍କା ଛୁଇଁଥିବା ନଜରକୁ ଆସିଛି। ସିଷ୍ଟମରେ ଏବେ 8.79 ଲକ୍ଷ କୋଟି ଟଙ୍କାର ଏନ୍ପିଏ ରହିଛି। 2016-17 ଆର୍ଥିକ ବର୍ଷରେ 5.66 ଲକ୍ଷ କୋଟି ଟଙ୍କାର ଏନ୍ପିଏ ସିଷ୍ଟମରେ ରହିଥିଲା। ଏଥିରେ କୃଷି ଋଣ ଅଂଶ 8.6% ବା 48,800 କୋଟି ଟଙ୍କା ରହିଥିଲା ବୋଲି SBI ରିସର୍ଚ୍ଚ ପକ୍ଷରୁ କୁହାଯାଇଛି। ନମ୍ବର 19 ଚନ୍ଦ୍ରକୁ ଯିବାକୁ ମହିଳା ବନ୍ଧୁ ଖୋଜୁଛନ୍ତି ଜାପାନର ଯୁବକ। ଜାପାନର ଜଣେ କୋଟିପତି ଯୁବକ ୟୋସାକୁ ମାଏ ଜାୱା ତାଙ୍କ ସହ ଚନ୍ଦ୍ରକୁ ଯିବାକୁ ଜଣେ ମହିଳା ସାଥୀ ବା ଗର୍ଲଫ୍ରେଣ୍ଡ ଖୋଜୁଥିବା ସୂଚନା ମିଳିଛି। ଚନ୍ଦ୍ରକୁ ଯାତ୍ରା କରିବାକୁ ତାଙ୍କର ସ୍ୱପ୍ନ ଥିବା ସେ ପ୍ରକାଶ କରିଛନ୍ତି। ୟୋସାକୁଙ୍କୁ ପ୍ରମୋଟ୍ କରୁଥିବା ୱେବସାଇଟ୍ର ସୂଚନା ଅନୁଯାୟୀ ସେ ଜଣେ ବିଶେଷ ବ୍ୟକ୍ତିଙ୍କ ସହ ବିଶେଷ ସ୍ଥାନକୁ ଗସ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଗର୍ଲଫ୍ରେଣ୍ଡ ଚୟନ ଅଭିଯାନକୁ ଏକ ଟେଲିଭିଜନ ରିଏଲିଟି ଶୋରେ ପ୍ରସାରଣ କରାଯିବାର ଯୋଜନା ରହିଛି, ଯାହାର ନାଁ ରହିଛି ଫୁଲ୍ ମୁନ୍ ଲଭର୍ସ। ୟୋସାକୁ ସ୍ପେସ୍ ଏକ୍ସ ରକେଟ୍ ସାହାଯ୍ୟରେ ଚନ୍ଦ୍ର ପୃଷ୍ଠରେ ଉଡ଼ି ବୁଲିବାକୁ ଇଚ୍ଛା ରଖିଥିବା କୁହାଯାଏ। ନମ୍ବର 20 ଜଙ୍ଗଲରେ ନିଆଁ ପୋଡ଼ିଯାଇଥିବା ଗଛ ପୁଣି କହଳୁଛି, ସୋସିଆଲ ମିଡିଆରେ ଭାଇରାଲ। ଅଷ୍ଟ୍ରେଲିଆର ଜଙ୍ଗଲରେ ଗତବର୍ଷ ସେପ୍ଟେମ୍ବର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5 ମାସ ଧରି ନିଆଁ ଲାଗିଛି। ଇତିମଧ୍ୟରେ 63,000 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ନଷ୍ଟ ହେଲାଣି। ପୋଡ଼ିଯାଇଥିବା ଜଙ୍ଗଲରେ କେତେକ ଅଞ୍ଚଳରେ ପୁଣି ଜୀବନର ସର୍ଜନ ଆରମ୍ଭ ହୋଇଛି। ପ୍ରକୃତିର ଭଙ୍ଗାଗଢ଼ା ନିୟମ ମଧ୍ୟରେ ପୋଡ଼ା ଗଛ ପୁଣି କଅଁଳିବା ଆରମ୍ଭ କରିଛି। ସେହିପରି କେତେକ ଅନାବନା ଘାସ ମଧ୍ୟ ଭୂଇଁରେ ଉଠିବା ଆରମ୍ଭ କରିଛି। ଏହାର କିଛି ଫଟୋ ମୁରି ଲାଓଙ୍କ ଦ୍ୱାରା ସୋସିଆଲ ମିଡିଆରେ ସେୟାର କରାଯାଇଛି। ପେସାରେ ଫଟୋଗ୍ରାଫର ଥିବା ଲାୱେ ଉଲ୍ଲୁରା ଜଙ୍ଗଲରେ ଫଟୋ ସେୟାର କରିଛନ୍ତି। ଏହାକୁ ନେଇ କେତେକ ବିଭିନ୍ନ ଭାବୁକ କମେଣ୍ଟ ଦେଇଛନ୍ତି। ନମ୍ବର 21 ଧାୱନ ଓ ରାହୁଲଙ୍କୁ ନେଇ ବଡ଼ ବୟାନ ଦେଲେ କୋହଲି। ଆଜିଠାରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ୍ ପୂର୍ବରୁ ଭାରତ ପାଇଁ ଓପନିଂ ସ୍ଲଟ୍ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ଉଭୟ ଲୋକେଶ ରାହୁଲ ଓ ଶିଖର ଧାୱନ ଓପନିଂ ଦୌଡ଼ରେ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଜଣେ ହିଁ ରୋହିତ ଶର୍ମାଙ୍କ ସହ ଇନିଂସ ଶୁଭାରମ୍ଭ କରିବେ। ତେବେ କିଏ ରୋହିତଙ୍କ ସହ ଓପନ୍ କରିବେ ତାଙ୍କୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଏହା ମଧ୍ୟରେ କୋହଲି କହିଛନ୍ତି, ଫର୍ମରେ ଥିବା ଖେଳାଳି ସର୍ବଦା ଟିମ୍ ପାଇଁ ଶୁଭଙ୍କର। ଆମେ ସର୍ବଦା ଚାହୁଁ ଯେ ଟିମ୍ରେ ସର୍ବଶ୍ରେଷ୍ଠ ଖେଳାଳି ଉପଲବ୍ଧ ରହନ୍ତୁ ଏବଂ ଏହାପରେ ଟିମ୍ ପାଇଁ କେଉଁ ସଂଯୋଗ ଠିକ୍ ତାହା ଚୟନ କରାଯିବ। ମୋ ମତରେ 3 ଜଣ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି, ଏହା ହେଲେ ମୁଁ ବହୁତ ଖୁସି ହେବି। ଯଦି ଏହି 3 ଖେଳନ୍ତି ତାହେଲେ ମୁଁ ମୋ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରିବି। ମୁଁ ନିଜ ପାଇଁ କୌଣସି କ୍ରମ ନିର୍ଦ୍ଧାରିତ କରିବି ନାହିଁ। ମୁଁ କୌଣସି କ୍ରମରେ ବ୍ୟାଟିଂ କରିବା ନେଇ ଅସୁରକ୍ଷିତ ମନେ କରୁନି। ମୋ ପାଇଁ ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ଟିମ୍ର ଭଲ ପ୍ରଦର୍ଶନ ମହତ୍ତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ। ନମ୍ବର 22 ନ୍ୟୁଜିଲାଣ୍ଡ T20 ଲାଗି ଦଳ ଘୋଷିତ, ରୋହିତ ସାମି ଫେରିଲେ ସାମସନ୍ ବାଦ। ନ୍ୟୁଜିଲାଣ୍ଡ ଗସ୍ତ 5 ଟିକିଆ T20 ଶୃଙ୍ଖଳା ଲାଗି ରବିବାର 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଉପ ଅଧିନାୟକ ରୋହିତ ଶର୍ମାଙ୍କୁ ଦଳକୁ ଫେରିଥିଲା ବେଳେ କେରଳ ୱିକେଟ୍ ରକ୍ଷକ ସଞ୍ଜୁ ସାମସନ୍ଙ୍କୁ ଚୟନକର୍ତ୍ତାମାନେ ବାଦ ଦେଇଛନ୍ତି। 5 ଜଣିଆ ଜାତୀୟ ଚୟନ ସମିତି ମଧ୍ୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଦଳରୁ ଫେରାଇ ଆଣିଛନ୍ତି। ଉଭୟ ସାମି ଏବଂ ରୋହିତଙ୍କୁ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ T20 ଶୃଙ୍ଖଳାରେ
ବିଶ୍ରାମ ମିଳିଥିଲା। ଅନ୍ୟପକ୍ଷରେ ଶ୍ରୀଲଙ୍କା ବିପକ୍ଷ ତୃତୀୟ ତଥା ଶେଷ ଟି ଟ୍ୱେଣ୍ଟି ସାମସନ୍ ଖେଳିଥିଲେ, ତେବେ ମାତ୍ର 6 ରନ୍ କରିବାକୁ ସକ୍ଷମ ହୋଇଥିଲେ, ଏହା ହିଁ ତାଙ୍କ ବିପକ୍ଷରେ ଯାଇଛି। ଏହି ତିନିଟି ଅଦଳବଦଳ ଛଡ଼ା ଚୟନକର୍ତ୍ତା କୌଣସି ବଡ଼ ଧରଣର କିମ୍ବା ଚକିତ କଲା ଭଳି ନିଷ୍ପତ୍ତି ନେଇନାହାନ୍ତି। ତେବେ ଭାରତୀୟ ଦଳରେ କେଉଁମାନେ ସାମିଲ ହୋଇଛନ୍ତି ଆସନ୍ତୁ ନଜର ପକାଇବା। ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପଅଧିନାୟକ, ଲୋକେଶ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରଷଭ ପନ୍ଥ, ୱିକେଟ୍ କିପର ଶିବମ ଦୁବେ, କୁଲଦୀପ ଯାଦବ, ୟୁଜବେନ୍ଦର ଚହଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମ୍ରା, ମହମ୍ମଦ ସାମି, ନବଦୀପ ସୈନୀ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର। ନମ୍ବର 23 ଦିନିକିଆ ସିରିଜକୁ ନେଇ ଭବିଷ୍ୟବାଣୀ କଲେ ପଣ୍ଟିଂ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠାରୁ ହେବାକୁ ଥିବା ଦିନିକିଆ ସିରିଜ ପୂର୍ବରୁ କଙ୍ଗାରୁ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ରିକି ପଏଣ୍ଟିଂ ଫଳାଫଳକୁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପଏଣ୍ଟିଂଙ୍କ ମତରେ ଆତ୍ମବିଶ୍ୱାସରେ ଭରପୁର ଅଷ୍ଟ୍ରେଲିଆ ଟିମ୍ ଦିନିକିଆ ସିରିଜକୁ 2-1 ଜିତିବ। ଘରୋଇ ସିଜନରେ ଦମଦାର ପ୍ରଦର୍ଶନ ପରେ ଆରନ୍ ଫିଞ୍ଚଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି। ଘରୋଇ ମାଟିରେ ଅଷ୍ଟ୍ରେଲିଆ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଜିତିଥିଲା। ପଣ୍ଟିଂ କହିଛନ୍ତି ବିଶ୍ୱକପ୍ ଏବଂ ଗ୍ରୀଷ୍ମରେ ଦମଦାର ଟେଷ୍ଟ ଖେଳିବା ପରେ ଅଷ୍ଟ୍ରେଲିଆ ମନୋବଳ ଏବେ ବହୁ ଉର୍ଦ୍ଧ୍ୱରେ ରହିଛି, କିନ୍ତୁ ଭାରତ ପୂର୍ବ ପରାଜୟରେ ପ୍ରତିଶୋଧ ନେବାକୁ ଚାହିଁବ। ମୋ ମତରେ ଅଷ୍ଟ୍ରେଲିଆ ଦିନିକିଆ ସିରିଜକୁ 2-1 ଜିତିବ। ନମ୍ବର 24 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ସାଇକ୍ଲିଂରେ ଓଡ଼ିଶାକୁ 2 ପଦକ ଦେଲେ ସ୍ୱସ୍ତି। ଆସାମର ଗୁହାଟୀରେ ଚାଲିଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାକୁ କ୍ରମାଗତ ଚତୁର୍ଥ ଦିନରେ ପଦକ ମିଳିଛି। ସୋମବାର 21 ବର୍ଷରୁ କମ୍ ବାଳିକା ଇଣ୍ଡିଭିଜୁଆଲ୍ସ ରୋଡ୍ସ ରେସ୍ରେ ରାଉରକେଲା ସାଇକ୍ଲିଷ୍ଟ ସ୍ୱସ୍ତି ସିଂ ରୌପ୍ୟ ପଦକ ଅର୍ଜନ କରିଛନ୍ତି। ରବିବାର ରାଉରକେଲା ଅନ୍ୟତମ ସାଇକ୍ଲିଷ୍ଟ ଦିନେଶ କୁମାର ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଓଡ଼ିଶାର ପ୍ରଥମ ଥର ଲାଗି ସାଇକ୍ଲିଂ ଇଭେଣ୍ଟରେ 2 ପଦକ ଜିତି ନୂଆ କୀର୍ତ୍ତିମାନ କରିଛନ୍ତି। ନମ୍ବର 25 ତିନି ବର୍ଷ ପରେ ଜାତୀୟ ଦଳରେ ସ୍ଥାନ ପାଇଲେ ବ୍ରାଭୋ। ଆୟାର୍ଲାଣ୍ଡ ବିପକ୍ଷ ଟି ଟ୍ୱେଣ୍ଟି ସିରିଜ ପାଇଁ ଷ୍ଟାର ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋଙ୍କୁ ୱେଷ୍ଟଇଣ୍ଡିଜ୍ ଟିମ୍ରେ ସାମିଲ କରାଯାଇଛି। 36 ବର୍ଷୀୟ ବ୍ରାଭୋ ପ୍ରାୟ 3 ବର୍ଷ ପରେ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଇଣ୍ଡିଜ୍ ଏହି ଭେଟେରାନ୍ ଅଲରାଉଣ୍ଡରଙ୍କୁ ସୁଯୋଗ ଦେଇଛି। ବ୍ରାଭୋ ନିଜର ଶେଷ ଟି ଟ୍ୱେଣ୍ଟି ମ୍ୟାଚ୍ ସେପ୍ଟେମ୍ବର 2016 ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ବ୍ରାଭୋଙ୍କୁ ସାମିଲ କରିବା ନେଇ ୱେଷ୍ଟଇଣ୍ଡିଜ୍ର ମୁଖ୍ୟ ଚୟନକର୍ତ୍ତା ରୋଜର୍ ହାର୍ଫର୍ କହିଛନ୍ତି, ଡେଥ୍ ବୋଲିଂକୁ ଅଧିକ ମଜବୁତ କରିବା ପାଇଁ ଆମେ ବ୍ରାଭୋଙ୍କୁ ଡାକରା ଦେଇଛୁ। ତାଙ୍କ ପାଖରେ ଡେଥ୍ ଓଭର୍ ଗୁଡ଼ିକରେ ବୋଲିଂ କରିବାର ପ୍ରଚୁର ଅଭିଜ୍ଞତା ରହିଛି। ଏହାଛଡ଼ା ସେ ଜବରଦସ୍ତ ବ୍ୟାଟିଂ ମଧ୍ୟ କରନ୍ତି, ତେଣୁ ଟି ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ ବ୍ରାଭୋଙ୍କ ଅଭିଜ୍ଞତା ଟିମ୍ ପାଇଁ ଫଳପ୍ରଦ ହେବ। ନମ୍ବର 26 ଆୟାର୍ଲାଣ୍ଡ ବିପକ୍ଷରେ ଇଣ୍ଡିଜ୍ର କ୍ଲିନ୍ ସୁଇପ୍। ଏଭିନ୍ ଲୁଇସ୍ଙ୍କ ଶତକ ବଳରେ ୱେଷ୍ଟଇଣ୍ଡିଜ୍ ଏଠାରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଆୟାର୍ଲାଣ୍ଡକୁ 5 ପରାସ୍ତ କରିଛି। ଏଥିସହ ୱେଷ୍ଟଇଣ୍ଡିଜ୍ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 3-0 ପୋଛି ନେଇଛି। ଉକ୍ତ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆୟାର୍ଲାଣ୍ଡ 50.2 ଓଭରରେ 203 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଦଳ ପକ୍ଷରୁ କ୍ୟାପ୍ଟେନ୍ ଆଣ୍ଟି ପଲ୍ବିନି ସର୍ବାଧିକ 71 ରନ୍ କରିଥିବା ବେଳେ ଜେମ୍ସ ମାକଲମ 20, କେଭିନ୍ ଓ ବ୍ରାଏନ୍ 21, ଲୋକାନ୍ ଟକର 16, ୱିଲିୟମ୍ ପୋର୍ଟରଫିଲ୍ଡ 10 ଓ ସିମିସିଓ 10 ରନ୍ କରି ଆଉଟ୍ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସ୍ପିନର ହେଡେନ୍ ୱାଲ୍ସ 36 ରନ୍ ଦେଇ 4 ଓ ଓସାନି ଥୋବାସ 3 ଓ ରୋଷ୍ଟନ୍ ଚେଜ୍ 2 ୱିକେଟ୍ ନେଇଥିଲେ। ନମ୍ବର 27 ଧୋନିଙ୍କ ଲମ୍ବା ଛୁଟିକୁ ନେଇ ପ୍ରଶ୍ନ ଉଠାଇଲେ ଗାଭାସ୍କର। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦୀର୍ଘ ଦିନ ହେବ କ୍ରିକେଟ୍ରୁ ଦୂରେଇ ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ରବିବାର 26 ଲାଲ ବାହାଦୁର ଶାସ୍ତ୍ରୀ ସ୍ମାରକ ବକ୍ତୃତା ଦେବା ଅବସରରେ ଖୋଲାଖୋଲି ଭାବେ ଏଥିରେ ନେଇ ସ୍ୱର ଉତ୍ତୋଳନ କରିବା ସହ ଧୋନିଙ୍କ ଶାରୀରିକ ସୁସ୍ଥତା ନେଇ ମଧ୍ୟ ଆଶଙ୍କା ଜାହିର କରିଥିଲେ। ସେ କହିଥିଲେ ଯେ ମୁଁ ଧୋନିଙ୍କ ଶାରୀରିକ ସୁସ୍ଥତା ନେଇ କିଛି କହିପାରିବି ନାହିଁ, ଏହି ପ୍ରଶ୍ନ କେବଳ ଧୋନିଙ୍କୁ ହିଁ ପଚାରିଯିବା କଥା। ଗତବର୍ଷ ଜୁଲାଇ 10 ପରଠାରୁ ସେ କ୍ରିକେଟ୍ ଖେଳି ନାହାନ୍ତି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କେହି କ'ଣ କେବେ ଏତେ ଦିନ ଧରି ଭାରତୀୟ ଦଳରୁ ଦୂରେଇ ରୁହେ। ଗାଭାସ୍କର ମଧ୍ୟ ଏହି ଅବସରରେ ରଞ୍ଜି ଖେଳାଳିଙ୍କ ମ୍ୟାଚ୍ ପାଉଣା ବଢ଼ାଇବାକୁ ଆହ୍ୱାନ କରିଥିଲେ। ଏଥିରେ ସେ ମତ ରଖିଥିଲେ ମ୍ୟାଚ୍ ପାଉଣା ନ ବଢ଼ିଲେ ରଞ୍ଜି ଟ୍ରଫି ଧୋନି ଆଇପିଏଲ୍ର ଗରିବ ଭାଇ ହୋଇ ରହିବ। ଟେଷ୍ଟ ମ୍ୟାଚ୍ ଅବଧିକୁ 4 କମାଇଦେବା ନେଇ ଆଇସିସି କରୁଥିବା ଯୋଜନା ନେଇ କିଛି କହିବାକୁ ସେ ମନା କରିଦେଇଥିଲେ। ନମ୍ବର 28 ବୁମ୍ରା ପାଇଲେ ବିସିସିଆଇର 2 ବଡ଼ ପୁରସ୍କାର। ଭାରତୀୟ ପେସ୍ ଆକ୍ରମଣର ମୁଖ୍ୟ ଅସ୍ତ୍ର ସାଜିଥିବା ଜସପ୍ରୀତ ବୁମ୍ରାଙ୍କ 2018-19 ଅନ୍ତର୍ଜାତୀୟ କ୍ରିକେଟ୍ରେ ଦମଦାର ପ୍ରଦର୍ଶନ ଯୋଗୁଁ ସମ୍ମାନଜନକ ପଲ୍ଲି ଉମ୍ରିଗର ପୁରସ୍କାରରେ ସମ୍ମାନିତ କରାଯାଇଛି। ରବିବାର ମୁମ୍ବାଇରେ ଆୟୋଜିତ ବିସିସିଆଇର ବାର୍ଷିକ ପୁରସ୍କାର ସମାରୋହରେ ବୁମ୍ରାଙ୍କୁ ଏହି ପୁରସ୍କାର ଦିଆଯାଇଛି। ବୁମ୍ରାଙ୍କୁ ସାଇଟେସନ୍ ଟ୍ରଫି ଓ 15 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ବିଶ୍ୱର 1 ଦିନିକିଆ ବୋଲର ବୁମ୍ରା ଜାନୁଆରୀ 2018 ଭାରତର ଦକ୍ଷିଣ ଆଫ୍ରିକା ଗସ୍ତରେ ଟେଷ୍ଟ କ୍ରିକେଟ୍ରେ ପଦାର୍ପଣ କରିଥିଲେ ଏବଂ ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ନମ୍ବର 29 ଅଣ୍ଡର 19 ବିଶ୍ୱକପ୍ ଓ ୱାର୍ମ ଅପ୍ ମ୍ୟାଚ୍ରେ ଭାରତର ବୃହତ ବିଜୟ।
ଚଳିତ ଆଇସିସି ଅଣ୍ଡର 19 ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଭାରତ ତା'ର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 211 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 255 ରନ୍ କରିଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜସୱାଲ ସର୍ବାଧିକ 69 ରନ୍ କରିଥିବା ବେଳେ ତିଲକ ବର୍ମା 55, କ୍ୟାପ୍ଟେନ୍ ପ୍ରିୟମ ଗର୍ଗ 36, ଧ୍ରୁବ ଜୁରେଲ 21, ଅଥର୍ବ ଆଙ୍କୁଲେକର 18 ରନ୍ କରି ଆଉଟ୍ ହୋଇଥିଲେ। ସିଦେଶ ହେଗଡେ 25 ଓ ରବି ବିଷ୍ଣୋଇ 12 ରନ୍ କରି ଅପରାଜିତ ଥିଲେ। ଆଫଗାନିସ୍ତାନ ପକ୍ଷରୁ ଅବିଦ ମହମ୍ମଦ ଫେଜଲ ହକ୍ 2 ୱିକେଟ୍ ନେଇଥିଲେ। ନମ୍ବର 30 ସର୍ଗିଓ ଅଗୁରଙ୍କ ପ୍ରିମିୟର ଲିଗ୍ ରେକର୍ଡ। ମାଞ୍ଚେଷ୍ଟର ସିଟି ଷ୍ଟ୍ରାଇକର ସର୍ଗିଓ ଅଗୁର ପ୍ରିମିୟର ଲିଗ୍ ଇତିହାସରେ ବିଦେଶୀ ଖେଳାଳିଙ୍କ ମଧ୍ୟରେ ସର୍ବାଧିକ ଗୋଲ୍ କରିଥିବା ଖେଳାଳି ହେବାର ରେକର୍ଡ କରିଛନ୍ତି। ରବିବାର ଆଷ୍ଟାନା ଭିଲା ବିପକ୍ଷରେ ଅନୁଷ୍ଠିତ ମ୍ୟାଚ୍କୁ 1-6 ଗୋଲ୍ରେ ଜିତି ନେଇଥିଲା ମାଞ୍ଚେଷ୍ଟର ସିଟି। ସ୍ପାନିଶ ଖେଳାଳି ସର୍ଗିଓ 81 ମିନିଟ୍ରେ ହ୍ୟାଟ୍ରିକ୍ ପୂରଣ କରିଥିଲେ। ଏହାର ପ୍ରିମିୟର ଲିଗ୍ରେ ତାଙ୍କର 12ତମ ହ୍ୟାଟ୍ରିକ୍। ପ୍ରିମିୟର ଲିଗ୍ରେ ତାଙ୍କର ଗୋଲ୍ ସଂଖ୍ୟା 177ରେ ପହଞ୍ଚିଛି। ଆଶା କରୁଛି ଏହି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଲାଇକ୍ ରଖୁନାହାନ୍ତି ତ ନିଶ୍ଚିତ ଭାବେ ଲାଇକ୍ ଗୋଟେ ଗୋଟେ ରଖନ୍ତୁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।